ଲିପି, ମୋତେ ଭୋକ ଜୋର ଲାଗିଲାଣି, ଯାଉଛନ୍ତି ବାଡ଼ି ଦବ ଟିକେ। ରୁମଟା ଅଳିଆ ହେଇଥିଲା, ସଫା କରୁଛି। ରୋଷେଇ କରି ମୁଁ ରଖିଦେଇଛି। ଭାତଟା ବି ବହୁତ ଅଳିଆ ହେଇଛି ତ, ଆମେ ଟିକେ ନିଜେ ଆଣି ଖାଇଦବ। ଆଚ୍ଛା, ଠିକ ଅଛି। କଣ କହିଲୁ? ପୁଅକୁ କହୁଛି ସେ ହାତେ ବାଢିକି ଖାଇବ। ଆଜି ପର୍ଯ୍ୟନ୍ତ ତା ହାତରେ ଉଠେଇକି ପାଣି ଗ୍ଲାସ ପିଇନି। ଅଳିଆରେ ତାକୁ ବଢେଇଛି ମୁଁ, ଜାଣିଛୁ? ସେ ଆଜି ତାକୁ ବରାତ କରୁଛୁ, ସେ ନିଜେ ଖାଇବ। ମା, ମୁଁ ଗୋଟେ କଥା ଆପଣଙ୍କୁ କହିବି। ଆପଣ ଆପଣଙ୍କ ପୁଅକୁ ଯେତିକି ଅଲି ଅଲିରେ ବଢେଇଛନ୍ତି, ତାଠାରୁ ଅଧିକା ମୋ ମା ମତେ ଅଲି ଅଲିରେ ବଢେଇ। କାହିଁକି ଜାଣିଛନ୍ତି? ପୁଅ ଠାରୁ ଝିଅ ଅଧିକା ଗେହ୍ଲା ହେଇଥାଏ ଘରର। ଆପଣ ଆପଣଙ୍କ ପୁଅକୁ ଯେତେ କଷ୍ଟରେ ବଢେଇଛନ୍ତି, ମୋ ମା ବି ମତେ ସେତିକି କଷ୍ଟରେ ବଢେଇ, ଏତେ ପାଠ ପଢେଇଛି, ଅନିଦ୍ରା ହେଇକି କଷ୍ଟ କରି ମତେ ମଣିଷ କରିଛି। ମୁଁ ଗୋଟେ କଥା ବୁଝିପାରେ, ଏମାନଙ୍କୁ କାହିଁକି ତାଙ୍କ ଶାଶୁଘର ଲୋକଙ୍କୁ ପଡିଥାଏ କି ପୁଅମାନଙ୍କୁ ସେମାନେ କଷ୍ଟ କରି ମଣିଷ କରିଛନ୍ତି? କଣ ବୋହୂ ମାନଙ୍କୁ ତାଙ୍କ ମା ମାନେ କଷ୍ଟ କରି ପଢେଇ ନାହାନ୍ତି? ଏ ସମାଜ ବି ବଡ ଅଜବ।